ଗୁଟେ ଗାଁରେ ଗୁଟେ ପିଲାଟେ ଥିଲା, ସେ ତାର୍ ନାଁ ଚକୁଲିଆ ପଣ୍ଡା। ସେ ନିତିଦିନିଆ ଭିକ ମାଗି ଯାଉଥିଲା ଆଉ ତା ମା ଦୁଃଖ ଧନ୍ଦା କରି ତାର ପେଟ ପୋଷୁଥିଲେ। ଯେ ଦିନେ ସେ ଚକୁଲିଆ ପଣ୍ଡା ଭିକ ମାଗିବାକୁ ଯାଇଛି ଓ ନଅ ଗାଁ ଗଲେ ସିରେ ଓ ଛଅ ଗାଁ ଗଲେ ସିରେ ପାଏ। ସେ ଦିନେ ସେ ଦିନେ ଭିକ ମାଗି ଯାଇଥିଲା। ଗାଁ ଗୁଡ଼ାଏ ପିଲାମାନେ ଟେକା ବୋଲିଆ ଫୋପାଡ଼ି ତାକୁ ମାଡ଼ ମାରି ଗାଁରୁ ତଡ଼ିଦେଲେ। ସେ କାନ୍ଦି ବୋବେଇ ମାଡ଼ ଖାଇ ଆସୁଥିଲା। ସେ ଭାବୁଥିଲା ଯେ ମୁଁ ତ ଭିକ ପାଇଲିଣି, ଘରକୁ କିଆଁ ଯିବି? ତାପରେ ସେ ଗୋଟେ ନଈ ଦେଖିଲା। ସେ ନଈର ନାଁ ଥିଲା ପଦ୍ମ ପୋଖରୀ। ସେ ପୋଖରୀ ପାହାଚରେ ଲଥକିନା ବସିଗଲା। ତାପରେ ବହୁତ ଭୋକରେ ଆଉଟୁ ପାଉଟୁ ଶୋଷ କଲାନୁ ପାଣି ପିଇଦେଲା। ପାଣି ଚଲେ ଚଲେ ପିଉଥାଏ। ମନକୁ ବୁଝାଇବା ପାଇଁ ଭାତ ଖାଉଁ, ଡାଲି ଖାଉଁ, କାକରା ଖାଉଁ ଇତ୍ୟାଦି ନାନାଦି କଥା କହି ନିଜ ମନକୁ ବୁଝାଉଥିଲା। ସେ ନଦୀରେ ଗଙ୍ଗା ମାତା ଥିଲେ। ଗଙ୍ଗା ମାତାର ଉଡ଼ିଗଲା ପକ୍ଷୀର ମନ କଥା ଜାଣିପାରନ୍ତି, ସେ ତାର କିଆଁ ଜାଣିପାରନ୍ତି ନାହିଁ। ତ ସେ ଗୋଟିଏ ହାଣ୍ଡିରେ ଭାତ, ଡାଲି, ନାନାଦି ପ୍ରକାର ସେ ଯୋଉ କହିଥିଲା, ସେ ତାକୁ ଭରି ଢାଙ୍କିଣୀଟି ଖାପିଦେଲେ ଓ ସେ ଭସାଇ ଦେଲେ। ତାପରେ ଚକୁଲିଆ ପଣ୍ଡା ଯେତେବେଳେ ବସିଥିଲା, ହାଣ୍ଡିଟି ଆସିଲା। ତାପରେ ସେ ହାଣ୍ଡିଟିକୁ ନେଇଲା ଓ ଦେଖିଲା ପରେ ସବୁ ଭାତ, ଡାଲି, ଖାଇବା ଜିନିଷ ସବୁ ଅଛି। ତାପରେ ସେ ଭୋକରେ ତ ଆଉଟୁ ପାଉଟୁ ପହିଲା ମୁଇଁ ଖାଇଦେସି ବୋଇଲା। ତାପରେ ସେ ଖାଇଦେଲା, ଯାହା ବୋଲିଲା ଘରକୁ ନେଲା। ତାପରେ ତା ଆସିଲା, ଶିକା ଉପରେ ରଖି ଘରେ ଶୋଇଦେଲା। ତାପରେ ତା ମା ଆସିଲା, ଦେଖିଲା ହାଣ୍ଡିରେ ବହୁତ ପ୍ରକାର ଖାଇବା ଅଛି, ସେ ବି ଖାଇଦେଲା। ତାପରେ ସେ କହିଲା ଯେ ଉପର ବେଲା ବି ସେ ଖାଇପାରିଲେ। ତାପରେ ମା ପୁଅକୁ ବୁଦ୍ଧି ବତାଇଲା ଯେ ଏତେ ପରିଶ୍ରମ କାହିଁକି କରିବା? ତୁ ହେ ନଦୀକୁ ଯାଇ ଏମିତି କହିବୁ, ଗଙ୍ଗା ମାତା ତ ଦେବେନ। ତାପରେ ପୁଅକୁ ବୁଦ୍ଧି ସାଧି ଶୋଇଦେଲେ। ତାପରେ ଫେର ନିତିଦିନିଆ ସେ ଗାଧୋଇ ଫାଧୋଇ ସେ ନଦୀକୁ ଗଲା। ଫେର ସେମିତି ଭାତ ଖାଉଁ, ଡାଲି ଖାଉଁ ଚଲି ଚଲି ପାଣି ପିଉଥିଲା। ସେ ଗଙ୍ଗା ମାତା ପୁଣି ଦେଇଦେଲେ। ତାପରେ ସେ ନେଇଗଲା, ପ୍ରତିଦିନ ଏମିତି କଲା। ତାପରେ ଗଙ୍ଗା ମାତା ଭାବିଲେ ଯେ ଇଏ ତ ସବୁଦିନ ମୋ ନଦୀକୁ ଆସୁଛି ଆଉ ଖାଇବା ମାଗୁଛି, ଏ ବିଲକୁଲ ପରିଶ୍ରମ କରି ନାହାନ୍ତି, ଖାଲି ଶୋଇଛି ଶୋଇଛି, ତାକୁ ପାନେ ଚଖେଇବାକୁ ପଡିବ। ତାପରେ ସେ ନିତିଦିନିଆ ଯେମିତି ଗାଧୋଇ ପାଧୋଇ ପୂଜାପୂଜି କରି ସେ ନଦୀ ତଟକୁ ଗଲା, ଭାତ ଖାଉଁ, ଡାଲି ଖାଉଁ। ତାପରେ ଗଙ୍ଗା ମାତା ସେ ହାଣ୍ଡିରେ ବିଧା, ଚାମୁଡ଼ା, ରାମ୍ପୁଡ଼ା ଇତ୍ୟାଦି ମାଡ଼ ମାଡ଼ ଭରିଦେଲେ। ତାପରେ ସେ ଭସାଇ ଦେଲେ। ଯେମିତି ଚକୁଲିଆ ପଣ୍ଡା ସେ ହାଣ୍ଡିଟିକୁ ଖୋଲିଲା, ତାପରେ ତା ବିଧା, ଚାମ୍ପୁଡ଼ା, ରାମ୍ପୁଡ଼ା ସବୁ ମାଡ଼ ମାରିଦେଲା। ତାପରେ ଚକୁଲିଆ ପଣ୍ଡା ମନରେ ଗୋଟେ ବୁଦ୍ଧି ଆସିଲା, ଢାଙ୍କୁଣୀଟିକୁ ଭସକିନା ଖାପିଦେଲା। ତାପରେ ଭାବିଲା ଯେ ମୋ ମା ବି ତ ମୋ ସାଙ୍ଗେ ଖାଇଲା, ତ ମୁଁ କିଆଁ ତାହାକୁ ଛାଡ଼ିବି? ଫେର ମାଡ଼ ଏଇ ମାଡ଼ ହାଣ୍ଡିଟିକୁ ନେଇ ଶିକାରେ ଥୋଇଦେଲା ଓ ଆଉ ଘର ଛାଡ଼ି ବାରି ଆଡ଼କୁ ଗଲା। ତାପରେ ତା ମା ଆସିଗଲା। ତାପରେ ସେ ମାଡ଼ ହାଣ୍ଡିଟିକୁ ଯେମିତି ଖୋଲିଛି, ତାପରେ ସେ ବିଧା, ଚାପୁଡ଼ା, ରାମ୍ପୁଡ଼ା ଇତ୍ୟାଦି ମାଡ଼ ଖାଇଲା। ସେ ବି ତା ପୁଅ ସେମିତି ଖାପିଦେଲା ଆଉ ବାରିଆଡ଼ର ଖତରେ ଥୋଇଦେଲା। ତାପରେ ରାତି ଇଆଡ଼ୁ ସିଆଡ଼ୁ ଶୋଇଥିଲା ଆଉ ଚୋର ଚାରିଟା ସୁନା ଗହଣା ଇତ୍ୟାଦି ଆଣିକରି ତା ବାରିଆଡ଼େ ବାଣ୍ଟୁଥିଲେ। ସେ ଶିକା ଉପରେ ଜଣେ ଚୋରର ନଜର ପଡ଼ିଲା। ତାପରେ ସେ ତା ସାଥୀମାନଙ୍କୁ କହିଲା। ତାପରେ ସେ ଚାରିଜଣ ଖୋଲିଲେ। ଯେମିତି ସେ ଢାଙ୍କୁଣୀଟିକୁ ଖୋଲିଦେଲେ, ମାଡ଼ ତ ବର୍ଷିଲା। ତାପରେ ଯିଏ ଯେଉଁ ଆଡ଼େ ଯୋଉ ଜଣେକ ଆଡ଼େ ରାମ୍ପୁଡ଼ା, ଜଣେକ ଆଡ଼େ କାମ୍ପୁଡ଼ା, ଜଣେକର ଆଡ଼େ ମାଡ଼ ଇତ୍ୟାଦି ଯାଇକି ମାରିଲା। ସେ ଯେଉଁ ସୁନା ଗହଣା ବାକ୍ସଟି ଆଣିଥିଲେ ଆଉ ଭାଗ କରୁଥିଲେ, ତାପରେ ବୁଢ଼ୀ ତ ଶୋଇ ନାହିଁ, ଆଉଟୁ ପାଉଟୁ ହଉଛି ମାଡ଼ରେ। ତାପରେ ସେ ଆସି ଦେଖିଲା କି ବାରିଆଡ଼କୁ ସୁନା ଇତ୍ୟାଦି ଜିନିଷ ରହିଛି। ତାପରେ ସେ ଭାବିଲା, ପରିଶ୍ରମ ଏବେ କରିବି। ତାପରେ ସେ ସକାଳୁ ଉଠି ସେ ସୁନା ଧନରେ ଘର ବାଡ଼ି ସବୁ ଜିନିଷ ବନାଇଲା ଓ ସୁଖ ଶାନ୍ତିରେ ଜୀବନ ବ୍ୟତୀତ କଲା ସେ ମା ପୁଅ। ଏହି ଗପରୁ ଆମେ ଏଇ ଶିକ୍ଷା ପାଇଲା କି ପରିଶ୍ରମ ନ କରି ଖାଇବା ଗୋଟେ ଭୁଲ ଅନୁତାପ, ପରିଶ୍ରମ କରି ଖାଇବା ଭଲ କାମ।